ସଞ୍ଜୟ ଆଜି କଣ ରୋଷେଇ କରୁଛ କି ଘର ଖାଲି ମହକି ଯାଉଛି ତ। ଆଜି ଟିକେ 2025 ର ଲାଷ୍ଟ ଡେ ନା ମାମୁ ଆଜି ଚୁଲିରେ ଟିକେ ମଟନ କଷିଥିଲେ ସ୍ପେଶାଲ ମଟନ। ବଢିଆ ଦେଖା ଯାଉଛି ମଟନ ଟା। ଚାଲ ଖାଇବା ମଟନ ମାଡ ଆଜି ଗୋଟେ ହବ ଆଉ। ତାହେଲେ ଚାଲ ଆଉ। କେମିତି ଡିଲିସିୟସ୍ ଦେଖା ଯାଉଛି ଦେଖିଲ? ଦେଖିଦିଅ ଟିକେ ଦେଖିଦିଅ। ଓହୋ ବଢିଆ ହେଇଛି ଆଉ ମୋ ମାମୁଁ ଯେହେତୁ ବନେଇ ଯାଉଛି କେମିତି ଭଲ ବି ଦେଖାଯିବନି। ମୁଁ ବି ସାହାଯ୍ୟ କରୁଛି ବନେଇବାରେ। କିନ୍ତୁ ଯାହା ହେଲେ ରୋଷେଇଆ ହେଲେ ନା ମୋ ମାମୁଁ ନା। ହଉ ତମର କଣ ଚାଲିଲା କି ମଟନ ମାଡ? ଗରମ ଗରମ ଭାତ ଗରମ ଗରମ ମଟନ ପୁରା ଉଡେଇ ଦବା ଆଜି ଥାଳି ଭାତ ଆଉ। ଆଇ କି ଦେଇଛି ମଟନ ଟା ଆଜି? ରାଗ ଟିକେ ହେଇଯାଇଛି ଆଡଜଷ୍ଟ କରିଦବା ଆଉ। ଆଇ ତୁ ସିନା ଖାଇପାରିବୁନୁ ଲିଜା ମେଜ ଖାଇପାରିବେ ନା। ମୁଁ ଖାଇଦେବି ଯେତେ ରାଗ ହେଲେ। ମାମୁଁ ବୋଧେ ଖାଲି ତମ ପାଇଁ ରାଗ ପକେଇଥିଲେ। ଯେମିତି କେହି ନ ଖାଇପାରିବେ ତମେ ଥାଳିଏ ଯାକ ମଟନ ଖାଇଦବ। ନାଇଁ ମୋ ଭୁଲରେ ଟିକେ ରାଗ ହେଇଯାଇଛି ଆଉ। ହଉ ଖାଅ ଆଉ।